गौरचंद्राय राधिकायस्तदालये कृष्णाय कृष्णभक्ताय तद्भक्ताय नमो नमः। सर्वप्रथमे मुमुवर गुरुपाद पद्म नितलीला प्रविष्ट विष्णु पादोदरशत श्री श्री श्रीमद भक्ति श्री रूप सिद्धांत गोस्वामी महाराज का चरण कमल रे अनंत कोटि साष्टांग दंडवत प्रणाम जनऊ। तत्पश्चात मध्य शिक्षा गुरुपाद पद्म नितलीला प्रविष्ट विष्णु पाद अष्टोदरशत श्री श्री श्रीमद भक्ति वेदांत श्रील नारायण गोस्वामी महाराज का चरण सरोजरे श्रद्धा पुष्पांजलि अर्पण करूँगी। उपस्थित समस्त भक्त वृंद को यथाजोग्य प्रणाम जनाऊँगी। आज आम मैंने श्रवण करवा आम मैंने ये अर्चा विग्रह को पूजा करुचु से भगवान ये अर्चा विग्रह रूप से भगवान कहीं आसले यार कौन रहस्य तेनु पुराणे गोटे कथा आसी थरे नारद बीणा बजेगिरी महाप्रभु कीर्तन करी ए मर्त्य जगत को आसिले एवं प्रत्येक व्यक्ति को पाक को जाकिरी पचारे आपण मैने सब भल अच्छा समस्ते तो मुंड हल्ले भल अच्छु किंतु वास्तव में जिते भितर कथा पचारे देखले जगत रे कही भल नहांती कोई तन दुखी कोई मन दुखी कोई धन बिना रहत उदास थोड़े थोड़े सब दुखी सुखी कृष्ण का दास। अर्थ हूँ ये जगत रे के धन रे दुखी के पत्नी रे दुखी के पुओ ठार दुखी के परिवार रे दुखी के काम रे दुखी के मन रे दुखी समस्ते दुखी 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 देखले नारद दुखी होकर से बैकुंठ को गले से बैकुंठ देखले महाप्रभु अनंत नाग पर शयन करछंती माँ लक्ष्मी महाप्रभु कर चरण सेवा करछंती समस्त देवादेवी माने महाप्रभु को शांताकारं भुजग शयनम सुंदर ताको स्तुति करछंती। आ महाप्रभु से मिठी मिठा मिष्टि मिष्टि महाप्रभु हसुछंती सी से समय रे नारद जाकर कहले बोले प्रभु ये जगत को आपण सृष्टि करिले और जीव माने संसार रे एते दुख कष्ट पाउछंती आ एठी आपण निज लक्ष्मी को नेकर एठी आनंद रे निवास करछंती प्रभु। भगवान कहले नारद तबे कौन कहुचो कौन करिवा बोले प्रभु श्री गोस्वामी तुलसीदास कहछंती राम विमुख कभि सुख नहि पावा। अर्थ होची भगवान के ठारु विमुख होइकरी ये जगत रे कही सुखी नहांती हैं तेणु भागवत रे कहउछंती न चंद्र से सुखम नास्ती न सुखम चक्रवर्ती न सुखम मस्ति विरक्तस्य मुने एकांत जीविनम। ये गोकर्ण तांक बाबा कहउछंती बोले बाबा न चंद्र से सुखम नास्ती यदि इंद्र को पचरा हुए आपण सुखी अच्छंती हेले मु मते सुखी ना यदि जगत रे टिके के तपस्या करवाक आरंभ करते प्रथम मो आसन हल्वाक आरंभ करे तेणु बहु बार इंद्र मध्य अभिशाप ग्रस्त है कि तले स्वर जनि को प्राप्त करछंती बहुत कष्ट भोग करछंती इंद्र न सुखम चक्रवर्ती न यदि चक्रवर्ती राजा को पचरा जाए तेमें कौन सुखरे अच से मध्य कहे आम सुखरे नहांतु तेणु ते सुखी किए अच्छा बोले सुखम मस्ती सुख अच्छी मुने जो मैंने संपूर्ण रूप से भगवान को तन मन सबकिछ भगवान के चरण से अर्पण कर दे केवल से मैंने केवल जगत रे सुखी। नारद कहले प्रभु जेपर्यंत जीव तमर भजन न करे तमर सेवा न करे से पर्यंत जीव केवे सुखरे रही पारेनि तेणु प्रभु दया करी जीव को आपण सेवा टिके दियंतु। महाप्रभु कहले मुझे बैकुंठ अच्छी बोले प्रभु समस्ते शुणी बैकुंठ अच्छी कितनी कई कौन देखी बैकुंठ कौटे अच्छी तेणु टिके प्रभु तल को टिके ओल्लाओ ये ब्रह्मांड गोटे बैकुंठ अच्छी जार नाम हूँ रमा बैकुंठ कहले मुझे रमा बैकुंठ रोची बोले प्रभु कि रमा बैकुंठ को मध्य किए देखी तेणु टिके आउ टिके तल को ओल्लाओ। नारद भगवान कहले नारद
ମୁଁ ସ୍ୱର୍ଗରେ ଉପେନ୍ଦ୍ର ଶ୍ରୀ ଇନ୍ଦ୍ରଙ୍କ ଛୋଟ ଭାଇ ଶ୍ରୀ ବାମନ ଦେବ ରୂପରେ ମଧ୍ୟ ସେଠି ରହୁଛି। ବୋଲେ ପ୍ରଭୁ ସ୍ୱର୍ଗ ତ ନାଁ ସମସ୍ତେ ଶୁଣିଛନ୍ତି, କିନ୍ତୁ ସ୍ୱର୍ଗ କ'ଣ କେହି ଦେଖିଛନ୍ତି କେହି? ତେଣୁ ପ୍ରଭୁ ଆଉ ଟିକେ ତଳକୁ ଓହ୍ଲାନ୍ତୁ। ଭଗବାନ କହିଲେ, ନାରଦ, ମୁଁ ମଧ୍ୟ ପ୍ରତ୍ୟେକ ଜୀବଙ୍କ ହୃଦୟରେ ପରମାତ୍ମା ରୂପରେ ମୁଁ ନିବାସ କରୁଛି। ତେଣୁ ଭାଗବତରେ କହୁଛନ୍ତି, ଗୋଟିଏ ଗଛର ଡାଳ ଉପରେ ଦୁଇଟି ଶୁଆ ବସିଛନ୍ତି। ଗୋଟିଏ ଶୁଆ ତ ଖଟା ମିଠା ଫଳ ଖାଉଛି, କିନ୍ତୁ ଆଉ ଗୋଟେ ଶୁଆ କେବଳ ସାକ୍ଷୀ ରୂପରେ ସେ ଦର୍ଶନ କରୁଛି। ବୋଲେ ଯେ ଖଟା ମିଠା ଫଳ କିଏ ଖାଉଛି? ବୋଲେ ଜୀବ, କେତେବେଳେ ଦୁଃଖୀ କେତେବେଳେ ସୁଖୀ, କେତେବେଳେ ଦୁଃଖୀ କେତେବେଳେ ସୁଖୀ। ଏବଂ ସିଏ ସାକ୍ଷୀ ରୂପରେ କିଏ ଦର୍ଶନ କରୁଛନ୍ତି? ବୋଲେ ପରମାତ୍ମା କେବଳ ସାକ୍ଷୀ ରୂପରେ ଦର୍ଶନ କରୁଛନ୍ତି, କିନ୍ତୁ ସେଠି ରହିକରି ମଧ୍ୟ ଭଗବାନ ପରମାତ୍ମା ରୂପରେ ପ୍ରତ୍ୟେକ ଜୀବରେ ହୃଦୟରେ ଅଛନ୍ତି, କିନ୍ତୁ ସେ ତଟସ୍ଥ ରୂପରେ ସିଏ ଅଛନ୍ତି। ଆମର କ'ଣ ଅନୁଭୂତି ଅଛି? ମହାପ୍ରଭୁ ଭିତରେ ଯେ ବସି ଅଛନ୍ତି, ସେ ଅନୁଭୂତି ନାହିଁ ଆମ ଭିତରେ। ତେଣୁ ନାରଦ କହିଲେ, ପ୍ରଭୁ ସେଠି ତ ଆପଣ ତଟସ୍ଥ ରୂପରେ ଅଛନ୍ତି, କାହାଙ୍କର ଅନୁଭୂତି ତ ନାହିଁ, ତେଣୁ ପ୍ରଭୁ ଆଉ ଟିକେ ତଳକୁ ଆପଣ ଓହ୍ଲାନ୍ତୁ। ନାରଦ କହିବା ଫଳରେ ସେ କୃପା କରିକିରି ଏଇ ଜଗତରେ ଅର୍ଚ୍ଚା ବିଗ୍ରହ, ଅର୍ଚ୍ଚା ବିଗ୍ରହ ମାନେ ଏଇ ଜଗତରେ ଆମେ ଯେ ପୂଜା କରୁଛୁ, ଯେମିତି ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ, ଯେମିତି ଅର୍ଚ୍ଚା ବିଗ୍ରହ, ରାମ ଏବଂ ଲକ୍ଷ୍ମଣ, ଜାନକୀ, ଆଙ୍କୁ ଯେମିତି ସେବା କରୁଛୁ ଆମେମାନେ, ଶ୍ରୀ ଲକ୍ଷ୍ମୀ ନାରାୟଣକୁ ଯେଭଳି ଭାବରେ ସେବା କରୁଛୁ, ରାଧା କୃଷ୍ଣଙ୍କୁ ଯେଭଳି ଭାବରେ ସେବା କରୁଛୁ, ଏଇଟା ହେଉଛି ଅର୍ଚ୍ଚା ବିଗ୍ରହ। ତେଣୁ ନାରଦ କହିବା ଫଳରେ ମହାପ୍ରଭୁ ଏହି ଅର୍ଚ୍ଚା ବିଗ୍ରହ ରୂପରେ ଜଗତକୁ ଆସିଲେ, ଆସିକିରି ଆମମାନଙ୍କ ଉପରେ ମହାପ୍ରଭୁ କୃପା କରିଲେ। ଅର୍ଚ୍ଚା ବିଗ୍ରହ ଏତେ ଦୟାଳୁ, ଏତେ କୃପାଳୁ, ହଁ, ଭଗବାନଙ୍କୁ ଦର୍ଶନ କରିବା କେତେ କଠିନ, ମହାପ୍ରଭୁଙ୍କୁ ଦର୍ଶନ କରିବା। ତେଣୁ ଶାସ୍ତ୍ରରେ କହୁଛନ୍ତି, ଯଦ୍ୟପି ସମାଧି ସୁବିଧିର ବି ପଶ୍ୟତି ନ ତବ ନଖରାଗ ମରିଚି, ହଁ, ଭଗବାନଙ୍କ ଚରଣକମଳକୁ, ଚରଣକମଳ କ'ଣ, ତାଙ୍କର ଚରଣକମଳର ନଖର ଯିଏ ଛଟାକୁ ମଧ୍ୟ ବ୍ରହ୍ମା ମଧ୍ୟ ଦର୍ଶନ କରିପାରନ୍ତିନି, ସୁରାସନ ଦେବୈ। ତେଣୁ ତାଙ୍କର ଚରଣକମଳ ଯମ୍ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ଦିବ୍ୟତିସ୍ତୁ ନେଇ ବେଦୈ ସାଙ୍ଗ କ୍ରମପୁନିଷଦି ଗାୟନ୍ତି ଯତ୍ ସାମଗା ଧ୍ୟାନାବସ୍ତେନ ତତ୍ ଗତେନ ପଶ୍ୟନ୍ତି ଯତ୍ ଯୋଗିନାମ। ଏବଂ ଯାହାଙ୍କ ଚରଣକମଳକୁ ବଡ଼ ବଡ଼ ଯୋଗୀ ଋଷିମାନେ ମଧ୍ୟ ଧ୍ୟାନ କରିକି ତାଙ୍କ ଚରଣକମଳକୁ ଦର୍ଶନ କରିପାରନ୍ତିନି। ତେଣୁ ଏମିତି ହେଲେ ମହାପ୍ରଭୁଙ୍କର ଚରଣକମଳ, କିନ୍ତୁ ଭଗବାନ ଯେତେବେଳେ ଏଇ ଅର୍ଚ୍ଚା ବିଗ୍ରହ ରୂପରେ ଆସିଲେ, ଦେଖ ଘରେ ଘରେ ଗୋପାଳ, ଘରେ ଘରେ ରାଧା କୃଷ୍ଣ, ଘରେ ଘରେ ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ। ତେଣୁ ଆମର ଯେତେବେଳେ ଇଚ୍ଛା କରୁଛୁ, ସକାଳେ, ଦ୍ୱିପହରେ, ଉପରବେଳା, ରାତିରେ, ଯେତେବେଳେ ଇଚ୍ଛା କରୁଛୁ ତାଙ୍କର ଆମେ ଦର୍ଶନ କରିପାରୁଛୁ। ଏବଂ ସିଏ ଏତେ ସରଳ ହେଇଯାଇଛନ୍ତି, ଏତେ ସୁଲଭ ହେଇଯାଇଛନ୍ତି, ବ୍ରହ୍ମା ମଧ୍ୟ ଧ୍ୟାନରେ ଯାହାଙ୍କୁ ପାଆନ୍ତିନି। ଆମେ କେତେବେଳେ କ'ଣ କରୁଛୁ, ସେ ଗୋପାଳକୁ ହାତରେ ନେଇକରି ତାଙ୍କୁ ଶୃଙ୍ଗାର କରୁଛୁ, ତାଙ୍କୁ ସ୍ନାନ କରୁଛୁ, ତାଙ୍କୁ ଭୋଗ ଲଗାଉଛୁ ସବୁବେଳେ, ମାନେ ସିଏ ଏତେ ସୁଲଭ ହେଇଯାଇଛନ୍ତି। ଏବଂ କେତେବେଳେ ତାଙ୍କୁ ପଙ୍ଖା ଝୁଲାଉଛୁ, ତାଙ୍କୁ କେତେବେଳେ ଯେତେବେଳେ ଇଚ୍ଛା ହେଉଛି ତାଙ୍କୁ ଭୋଗ ଲଗାଇକରି ଆମେମାନେ ପ୍ରସାଦ ପାଇପାରୁଛୁ। ତେଣୁ ଭଗବାନ କେତେ ସୁଲଭ, ମହାପ୍ରଭୁ କେତେ ହେଇଯାଇଛନ୍ତି, ଏବଂ ଏଇ ବିଗ୍ରହ ଏତେ ସୁଲଭ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ସେ କ'ଣ କହୁଥିଲେ, କେତେ ବିଗ୍ରହ ନହ ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ଅର୍ଥ କ'ଣ କହୁଛନ୍ତି, ତୁମେ ବିଗ୍ରହ ନୁହଁ, ମୂର୍ତ୍ତି ନୁହଁ, ତୁମେ ତାହେଲେ ସାକ୍ଷାତ କୃଷ୍ଣଚନ୍ଦ୍ର, ତୁମେ ସାକ୍ଷାତ ଭଗବାନ। ତେଣୁ ଆପଣମାନେ ଓଡ଼ିଶା ଲୋକ, ଆପଣମାନେ ଶୁଣିଥିବେ ସାକ୍ଷୀ ଗୋପାଳ କିଭଳି ଭାବରେ ସିଏ ସାକ୍ଷୀ ଦେବା ପାଇଁ ସିଏ ବୃନ୍ଦାବନରୁ ସିଏ ଚାଲି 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 ସିଏ ପୁରୀକୁ ପଳାଇ ଆସିଥିଲେ। ତେଣୁ ଆମେ ଯେ ଘରେ ଦିଅଙ୍କୁ ପୂଜା କରୁଛୁ, ସେ ସାଧାରଣ ନୁହନ୍ତି, ସାକ୍ଷାତ ଭଗବାନ। ତେଣୁ ଭଗବାନ ଜୀବଙ୍କ ଉପରେ କୃପା କରିବା ପାଇଁ ଏହି ଅର୍ଚ୍ଚା ବିଗ୍ରହ ରୂପରେ ମହାପ୍ରଭୁ ଏହି ଜଗତରେ ପ୍ରକଟ ହୋଇଛନ୍ତି। ତେଣୁ ଆପଣମାନେ ବିଗ୍ରହକୁ ସାକ୍ଷାତ ଭଗବାନ ରୂପରେ ତାଙ୍କୁ ସେବା ପୂଜା କରିବେ, ତାଙ୍କର ସେବା ପୂଜା କରିଲେ ମହାପ୍ରଭୁଙ୍କର ନିଶ୍ଚିନ୍ତ ରୂପରେ ଆମ ଉପରେ ତାଙ୍କର କୃପା ହେବ। ଗୀତାଏ ଗୌର ପ୍ରେମାନନ୍ଦେ ହରି ହରି ବୋ।